ଭାରତବର୍ଷରେ ସମସ୍ତେ ଜାଣିଛୁ ଯେ ଉତ୍ତରାଖଣ୍ଡର ଉତ୍ତରାକାଶରେ କେମିତି ଭାବରେ ଆମର ଯେଉଁ ଶ୍ରମିକମାନେ ରାତି ଦିନ ଆମ ପାଇଁ ଖଟୁଥିଲେ ଏବଂ ଆମ ଦେଶର ସହଯୋଗ କରୁଥିଲେ ଏଇ ଟନେଲ ତିଆରି କରିବା ପାଇଁ, ଏବଂ ତା ଦେହରେ ପ୍ରାୟ 41 ଜଣ ୱାର୍କର ଯେଉଁମାନେ କି ଫସିକିରି ଅଛନ୍ତି, ଏବଂ ତା ଭିତରେ ଆମର ଓଡ଼ିଶାରେ ମଧ୍ୟ 5 ଜଣ ତା ଭିତରେ ସେଇ ଟିମ୍ରେ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଯଥାଶୀଘ୍ର ସେ ସେଠୁ ରିଲିଫ୍ ହୁଅନ୍ତୁ ଏବଂ ସେମାନେ ବାହାରକୁ ଆସନ୍ତୁ, ଏବଂ ସାରା ଦେଶ ବିଭିନ୍ନ ୱେରେ, ଭାରତ ମଧ୍ୟ ତା'ର ବିଭିନ୍ନ ୱେରେ ଚେଷ୍ଟା ଜାରି ରଖିଛି ଏବଂ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି କେମିତି ଭାବରେ ସେମାନେ ବାହାରକୁ ଆସିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।